ଆସଲା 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 ଅଜା, ଆସିଗଲା ଦେଖ ହୋଲି, କେଲ୍ସ ଖାଲୁ ଖେଲମା ହୋଲି, ଉତାର ପି ପି କରି ମହୁଲି, ପି ପି କରି ମହୁଲି। ଆଜ୍ଞା ଜୁହାର, ମୋର ନାଁ ହେଉଛେ ଦେବେନ୍ଦ୍ର ସାହୁ। ସମସ୍ତଙ୍କୁ ଇ ହୋଲିର ମୋର ଶୁଭେଚ୍ଛା। ତ ଆସୁନ୍ ହୋଲି ଉଧେ ଗୋଟେ ହୋଲି କବିତାଟେ ଶୁନ୍ମା। ଆସଲା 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 ଅଜା, ଆସିଗଲା ଦେଖ ହୋଲି, କେଲ୍ସ ଖାଲୁ ଖେଲମା ହୋଲି, ଉତାର ପି ପି କରି ମହୁଲି, ପି ପି କରି ମହୁଲି। ବନେ ମଜା ଲାଗ୍ସି ଅଜା, ବନେ ମଜା ଲାଗ୍ସି ଅଜା, ଇ ରଙ୍ଗ ଖେଲ୍ଟା ରୁଡ଼େ ପୁଢ଼ା ମୁଁ ବି ପିଚକାରିଥି, ମାରିଲେ ଲୁକର ମୁଣେ। ବଛରକେ ଖାଲି ଏସି ଅଜା, ବଛରକେ ଖାଲି ଏସି ଅଜା, ଇ ରଙ୍ଗ ଖେଲ୍ଟା ଦିନେ ହେଥିର୍ ଲାଗି ତ ପୁଢ଼ା ମୁଁ ବି ଠୁଲେଇଛେ ମୁଇଁ ଟିନେ। କୁଡ଼େଟା ପିଲା ସାଙ୍ଗ ହେଇଛୁ ଅଜା, କୁଡ଼େଟା ପିଲା ସାଙ୍ଗ ହେଇଛୁ, ବଜାମୁ ଡିଜେ ବଜା। କୁଡ଼େଟା ପିଲା ସାଙ୍ଗ ହେଇଛୁ, ବଜାମୁ ଡିଜେ ବଜା, କାହାକେ ନ ଛାଡ଼ୁ ମଖାମୁ ରଙ୍ଗ, ବୁଆ ହଉ କି ଅଜା କେଲ ମାଖ ଯେ। ସବୁ ପିଲା ଚାନ୍ଦା କରିଛୁ ଅଜା, ସବୁ ପିଲା ଚାନ୍ଦା କରିଛୁ, ଜଣେ ଜଣଙ୍କ ପାଞ୍ଚଶହ, ଭାଟି ପାଟି ସବୁ ହେବା ଅଜା, ବେଲବୁଡ଼େ ମଦ ମାଂସ। ଅଜା କହିଲେ ନାତିରେ ନାତି ଇଟା ନୁହେଁ ରଙ୍ଗ ଖେଲ, ଅଜା କହିଲେ ନାତିରେ ନାତି ଇଟା ନୁହେଁ ରଙ୍ଗ ଖେଲ, ଯେନ୍ତା ଭାବେ ରଙ୍ଗ ଖେଲୁଛ ହେଇଯିବ ସବୁ ଫେଲ। ରଙ୍ଗ ଖେଲଟା ଖେଲରେ ନାତି, ରଙ୍ଗ ଖେଲଟା ଖେଲରେ ନାତି, ଭାବ ପିର୍ତିର ରଙ୍ଗ, ନିଶାକେ ଯଦି ପିଇବ ପିଅ, ସେନ୍ଧ ମମତାର ଭଙ୍ଗ, ସେନ୍ଧ ମମତାର ଭଙ୍ଗ। ମଦ ଶିକାର ଖାଇ ବେକାର ହେବ, ମଦ ଶିକାର ହେଇ ବେକାର ହେବ, ଘରକେ ଆଣବ ଅଲହନ, ମନୁଷ୍ୟ ଜନମ ପେଇଛରେ ନାତି, ଧରମୁନସର ଚଲନ, ଧରମୁନସର ଚଲନ, ଧରମୁନସର ଚଲନ। ଧନ୍ୟବାଦ। ଦେବେନ୍ଦ୍ର ସାହୁ, ଭୁଲିଆଡ଼ି, ଭଟଲି, ବରଗଡ଼।